ଯଦି ଜନନୀ ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ଅର୍ଥାତ୍ ନିଜ ଭାଷାକୁ ଯିଏ ସମ୍ମାନ ଦେଇ ଜାଣିନଥିବ ତାଠାରୁ ବଡ଼ ମୂର୍ଖ କେହି ନାହିଁ। ବ୍ୟକ୍ତିକୁ ପରିବାର ପରିଚୟ ଦେଇଥାଏ ସତ, ହେଲେ ମାତୃଭାଷା ସମାଜରେ ମଣିଷକୁ ଉଚ୍ଚ ସ୍ତରକୁ ନେବା ସହ ଦେଇଥାଏ ସମ୍ମାନ ଓ ସମୃଦ୍ଧି। ଆଜିକା ଦିନରେ ମାତୃଭାଷା ପ୍ରତି ଲୋକଙ୍କ ଆଦର କମି କମି ଆସୁଥିବାର ପରିଲକ୍ଷିତ ହେଉଛି, ଯାହାକୁ ନେଇ ସମ୍ମାନ ତଥା ପ୍ରଭାବ ଦୃଷ୍ଟିରେ ରଖି ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖରେ ପାଳନ ହେଉଛି ବିଶ୍ୱ ମାତୃଭାଷା ଦିବସ। 2000 ମସିହା ଫେବୃଆରୀ 16 ଠାରୁ ପ୍ରତିବର୍ଷ ଭାଷାଗତ ଓ ଚଳଣିଗତ ବିଭିନ୍ନତା ପ୍ରଚାର ନିମନ୍ତେ ଫେବୃଆରୀ 21 ତାରିଖ ବିଶ୍ୱ ମାତୃଭାଷା ଦିବସ ରୂପେ ପାଳନ ହୋଇ ଆସୁଅଛି। ସମୟର ଜଗତରେ ବିଶ୍ୱର ବିଭିନ୍ନ ଭାଷା ଆଜି ବିଲୁପ୍ତ ହୋଇଯାଇଥିବା ବେଳେ ଅନେକ ଭାଷା ଏବେ ବି ନିଜର ଅସ୍ତିତ୍ୱ ବଜାଇବା ପାଇଁ ସଂଘର୍ଷ କରୁଛନ୍ତି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି ସତ, ହେଲେ ଆଜି ପର୍ଯ୍ୟନ୍ତ କୋର୍ଟ, କଚେରୀ, ସରକାରୀ ଦପ୍ତରରେ ଓଡ଼ିଆ ଭାଷା ଉପଯୁକ୍ତ ସ୍ଥାନ ପାଇପାରୁ ନାହିଁ। 2016 ମସିହାଠାରୁ ସମସ୍ତ ସରକାରୀ ଅଫିସରେ ଓଡ଼ିଆ ଭାଷାରେ କାମ ହେବ ବୋଲି ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇପାରୁନାହିଁ। ଆମ ଭାଷାକୁ ଶକ୍ତ ମଜବୁତ କରିବାକୁ ହେଲେ ଆଜିକା ଦିନରେ ସରକାରୀ ସ୍ତରରେ ଆନ୍ତରିକତା ଲୋଡ଼ାଥିବା ହେଲେ ଜନସାଧାରଣଙ୍କୁ ମଧ୍ୟ ନିଜ ମାତୃଭାଷାକୁ ନେଇ ସଚେତନ ହେବାର ଆବଶ୍ୟକତା ରହିଛି। ଆଜିର ଯୁଗରେ ବିଜ୍ଞାପନ ଓ ନୂତନ କର୍ମପଞ୍ଜ ଯୁଗରେ ବିଭିନ୍ନ ଫଳକ ଓ ପ୍ରଚାରପତ୍ର ମାତୃଭାଷାରେ ଲେଖାହେଲେ